गुड मॉर्निंग चिल्ड्रन, वेलकम टू ओडिया डिजिटल लर्निंग। पिला माने आज आम गणित कुहक चतुर्थ श्रेणी योग और वियोग को नहीं गोटे अभ्यास कार्य करवा। ताहले पिला माने देख नंबर को देख जड़े लोकर पोस्ट ऑफिस जमा खाता रे क्यों तारीख रे केते टंका रखी ओ केते टंका उठाउची ताहा लखा अछि ताहा को लक्ष्य करी प्रश्न मानकर उत्तर आमे लेखिबा। बुझले पलाय पर पृष्ठ रे आमे देखिबा। देख नाम हला संजय कुमार परिडा, ग्राम पुरुणिया। एटा हला तारीख, एटा हला जमा रखिथिबा टंकार परिमाण केउ तारीख रे केते टंका जमा रखिछि आउ केउ तारीख रे केते टंका उठैछि हला पिला। तापर आमे ए पासबुक टिकु आमे पूरण करिबा क्यों दिन केते टंका रहिला ताको आमे ई बळका जगह रे आमे लेखिबा हला पिला। तापर देख एक जनवरी 2009 को से 3569 टंका तार जमा कला। ताहले एक जनवरी को तार जमा हला 3569 टंका। तापर पुणे 15 जनवरी 2009 को से 4755 टंका जमा कला। ताहले आगरो 3569 थिला पुणे 15 तारीख रे एतिके से जमा कला। ताहले पिलाए 15 जनवरी को तार केते टंका पासबुक रे हला ए दुटा को आमे जोग करिबा हला पिलाए दुटा को आमे जोग करि दबा। ताहले आमे जोग करिबा 9 5 14 हला 6 5 11 1 12 7 3 7 5 12 12 1 13 आओ 4 3 7 1 8 8324 टंका तार हला। तापर देख पिलाए 30 जनवरी बेल को से 2875 टंका से उठे दला बुझल। 30 जनवरी बेल को 2875 टंका से उठेला। ताहले पिलाए तार आओ 30 तारीख संध्या बेल को तार केते टंका पासबुक रे रहला आमे देखिबा। ताहले देख पिलाए आमे व्यय करिबा 4 रु 5 जीव नाही 14 रु 5 गला 9 हला। तापरे एटी 11 रहिला 11 रु 1 थिला 1 रु पुणी 7 जीव नाही एटी 11 आसिला 1 आसिला 11 हला 11 रु 7 गला 4 हला। पुणी एथि 2 रहिला 2 रु 8 बड़
ପୁଣି ଏଠୁ ଆସିଲା ବାର ହେଲା, ବାରରୁ ଆଠ ଗଲା, ପୁଣି ଚାରି ହେଲା, ତାପରେ ଏଠି ସାତ ରହିଲା, ସାତରୁ ଦୁଇ ଗଲା, ପାଞ୍ଚ ହେଲା, ହେଲା ପିଲା। ତାପରେ ଦେଖ ଚବିଶ ଫେବୃଆରୀ ବେଳକୁ ତାର ସାତଶହ ଅଠାବନ ଟଙ୍କା ପୁଣି ଜମା କଲା, ହେଲା ପିଲା। ସାତଶହ ଅଠାବନ ଟଙ୍କା ପୁଣି ଜମା କଲା, ତାହେଲେ ଏଥିରେ ଏଇଟା ପୁଣି ମିଶିଯିବ, ଯୋଗ ହେଇଯିବ, ହେଲା। ମିଶିଗଲାରୁ କେତେ ହେଲା ଆମେ ଦେଖିବା, ଦେଖ ଆଠ ନଅ ଆଠ ସତର ପାଞ୍ଚ ଚାରିକୁ ନଅ, ନଅ ଆଉ ଏକ ଦଶ, ତାପରେ ସାତ ଚାରି ଏଗାର ଏକ ବାର, ପାଞ୍ଚ ଏକ ଛଅ, ହେଲା ପିଲା। ଛଅ ହଜାର ଦୁଇଶହ ସାତ ଟଙ୍କା ଚବିଶ ଫେବୃଆରୀ ସନ୍ଧ୍ୟାବେଳକୁ ତାର ରହିଲା। ତାପରେ ଆସିଲା ତେର ମାର୍ଚ୍ଚ, ତେର ମାର୍ଚ୍ଚରେ ସେ ଦୁଇ ହଜାର ଏକଶହ ନବେ ଟଙ୍କା ସେ ଉଠେଇଲା। ଏଇଟା ଦେଖ ଦୁଇ ହଜାର ନବେ ନା, ତେର ମାର୍ଚ୍ଚକୁ ସେ ଉଠେଇଦେଲା, ତାହେଲେ ଏଠାରୁ ସେ ଏଇଟା ବିୟୋଗ ହେଇଯିବ, ବୁଝିଲ ପିଲା। ତାହେଲେ ଆମେ ବିୟୋଗ କରିବା, ଦେଖ ସାତରୁ ଶୂନ ଗଲା, ସାତରୁ ଶୂନ ଗଲା, ସାତ ରହିଲା, ସାତରୁ ଶୂନ ଗଲା, ସାତ ରହିଲା। ତାପରେ ଏଠି ଏଠିକୁ ଆସିକି ନଅ ଅଛି, ନଅ ସାତରୁ ଶୂନ, ଏଠିକୁ ଦେଖ ସାତରୁ ଶୂନ ସାତ ରହିଲା, ଏଠି ଶୂନରୁ ନଅ ବଡ଼ ହେଇଯାଉଛି, ଏଠି ଏକ ଆସିବ, ଦଶ, ଦଶରୁ ନଅ ଗଲା ଏକ ହେଲା, ହେଲା ପିଲା। ତାପରେ ଦେଖ ଏଠି ଏକ ଅଛି, ଏକରୁ ଏକ ଶୂନ ହେଲା, ତାପରେ ଏଠି ଛଅ ଅଛି, ଛଅରୁ ଦୁଇ ଗଲା, ଚାରି ହେଲା, ଚାରି ହଜାର ସତର ଟଙ୍କା ତାର ତେର ମାର୍ଚ୍ଚ ସନ୍ଧ୍ୟାବେଳକୁ ରହିଲା। ତାପରେ ଦେଖ ପିଲା ସେ ପୁଣି ପନ୍ଦର ଏପ୍ରିଲକୁ ଏକ ହଜାର ଚାରିଶହ ସତାଅଶୀ ଟଙ୍କା ସେ ଜମା କଲା, ଏକ ହଜାର ଚାରିଶହ ସତାଅଶୀ ଟଙ୍କା ସେ ଜମା କଲା, ତାହେଲେ ଏଇଟା ପୁଣି ଯୋଗ ହେଇଯିବ, ଏଠିକୁ ଏଇଟା ଯୋଗ ହେଇଯିବ, ବୁଝିଲ। ତାପରେ ଯୋଗ କଲାରୁ କେତେ ହେଲା ଆମେ ଦେଖିବା, ସାତ ସାତ ଚଉଦ, ସାତ ସାତ ଚଉଦ, ଏକ ଆଉ ଆଠ ନଅ ଆଉ ଏକ ଦଶ, ଶୂନ, ତାପରେ ଶୂନ ଆଉ ଚାରି, ଚାରି ଆଉ ଏକ ପାଞ୍ଚ, ଆଉ ଚାରି ଏକ ପାଞ୍ଚ, ପାଞ୍ଚ ହଜାର ପାଞ୍ଚଶହ ଚାରି ଟଙ୍କା ତାର ହେଲା। ତାପରେ ଦେଖ ପୁଣି ପଚିଶ ଏପ୍ରିଲ ବେଳକୁ ସେ ପାଞ୍ଚଶହ ପଞ୍ଚସ୍ତରି ଟଙ୍କା ଜମା କଲା, ତାହେଲେ ଏଇଟା ମଧ୍ୟ ଯୋଗ ହେବ, ବୁଝିଲ ପିଲା। ପାଞ୍ଚଶହ ପଞ୍ଚସ୍ତରି ଟଙ୍କା ପୁଣି ଯୋଗ ହେଇଯିବ, ତାହେଲେ କେତେ ହେବ ଆମେ ଦେଖିବା, ପାଞ୍ଚ ଚାରିକୁ ନଅ, ତାପରେ ଶୂନ ଆଉ ସାତ, ସାତ, ତାପରେ ପାଞ୍ଚ ପାଞ୍ଚ ଦଶ, ଶୂନ ରଖି ଏକ
ପାଞ୍ଚ ଆଉ ଏକ ଛଅ, 6,079 ଟଙ୍କା। ତାର 25 ଏପ୍ରିଲ ସନ୍ଧ୍ୟା ବେଳକୁ ପାସବୁକ୍ରେ ଜମା ରହିଲା। ତାପରେ ପୁଣି 30 ଏପ୍ରିଲକୁ ସେ 1,778 ଟଙ୍କା ଉଠେଇଲା। ତାହେଲେ ଏଇଟା ବିୟୋଗ ହେବ, ବୁଝିଲ ପିଲାଏ? ସେ କେତେ ଟଙ୍କା ଉଠେଇଲା ଦେଖ, 1,778 ଟଙ୍କା ସେ ଉଠେଇଲା। ତାପରେ ଉଠେଇବା ପରେ କେତେ ଟଙ୍କା ରହିଲା ଆମେ ଦେଖିବା। ଉଠେଇବା ପରେ କେତେ ଟଙ୍କା ରହିଲା ଆମେ ଦେଖିବା। ଦେଖ, 9ରୁ 8 ଗଲା 1 ହେଲା। ତାପରେ 7ରୁ 7 ଗଲା 0 ହେଲା। ତାପରେ 0ରୁ 7 ବଡ଼ ହେଇଯାଉଛି, ତେଣୁ ଏଠି ଆସିବ 10। 10ରୁ 7 ଗଲା 3 ହେଲା, ଆଉ ଏଠି 5 ଅଛି, 5ରୁ 1 4 ହେଲା। ହେଲା ପିଲାଏ? ତାପରେ ଆମେ ଦେଖିବା ତଳେ ଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଆମେ ଦେଖିବା। ଜାନୁଆରୀ ମାସ ଶେଷରେ ତାର ଜମାଖାତାରେ କେତେ ଟଙ୍କା ଥିଲା? ଜାନୁଆରୀ ମାସ ଶେଷରେ ତାର ଜମାଖାତାରେ ଦେଖ, 5,449 ଟଙ୍କା ଥିଲା। 5,449 ଟଙ୍କା ରହିଲା ଜାନୁଆରୀ ମାସ ଶେଷ ବେଳକୁ। ହେଲା, ଦେଖ ଏଇଟା ଜାନୁଆରୀ ମାସ ଶେଷ ବେଳକୁ, ଜାନୁଆରୀ ମାସରେ ସେ ମୋଟ କେତେ ଟଙ୍କା ଜମା ରଖିଥିଲା। ଜାନୁଆରୀ ମାସରେ ଦେଖ ସେ ମୋଟ କେତେ ଟଙ୍କା ଜମା ରଖିଥିଲା ପିଲାଏ? ଦେଖ, 8,324। 8,324 ଟଙ୍କା ସେ ଜମା ରଖିଥିଲା। ହେଲା, ଏଇଟା ଦେଖ, 8,324 ଟଙ୍କା ସେ ଜମା ରଖିଥିଲା। ତାପରେ ଆମେ ଦେଖିବା ଅପ୍ରେଲ ମାସରେ ସେ ମୋଟ କେତେ ଟଙ୍କା ଜମା ରଖିଥିଲା। ଅପ୍ରେଲ ମାସରେ, ଅପ୍ରେଲ ମାସରେ ଦେଖ ସେ 4,301 ଟଙ୍କା ସେ ଜମା, ତା ଉଠାଇବା ପରେ ଏପ୍ରିଲ ମାସ ଶେଷରେ ତାର 4,301 ଟଙ୍କା ଜମା ସେ ରଖିଥିଲା, ବୁଝିଲ? 4,301 ଟଙ୍କା। ତାପରେ ଦେଖ ପିଲାଏ, 4 ମାସରେ ସେ ମୋଟ କେତେ ଟଙ୍କା ଜମା ରଖିଥିଲା ଓ କେତେ ଟଙ୍କା ଉଠାଇଥିଲା, ବୁଝିଲ? 4 ମାସରେ ସେ ମୋଟ କେତେ ଟଙ୍କା ଜମା ରଖିଥିଲା ଓ କେତେ ଟଙ୍କା ଉଠାଇଥିଲା, ଏଇଟାକୁ ଆମେ ତାର ଉଠାଇବା, ଜମା ରଖିବା ଏବଂ ଉଠାଇବା ଯୋଗ କରିବାକୁ ପଡ଼ିବ। ତାହେଲେ ଠିକ୍ ଅଛି ପିଲାଏ, ଆମେ ଯୋଗ କରିବା। ତାର ଯୋଗ କରିବା, ବୁଝିଲ? ଏଇଟା ହେଲା ଜମା, ଏଇଟା ହେଲା ଉଠାଣ, ବୁଝିଲ ପିଲାଏ? ତାହେଲେ ଆମେ ଯୋଗ କରିବା ପିଲାଏ। ଦେଖ, 7, 5, 12, 12, 8, 20, 20, 5, 25, 25 ଆଉ 9, 34 ଚାରି ରଖି
ଚାରି ରଖି ତିନି ରହିଲା ହେଲା। ତାପରେ ସାତ ତିନିକୁ ଦଶ, ଦଶ ଆଠ ଅଠର, ଅଠର ପାଞ୍ଚ ତେଇଶ, ତେଇଶ ପାଞ୍ଚ ଅଠେଇଶ, ଅଠେଇଶ ଆଉ ଛଅ ଚଉତିରିଶ, ପୁଣି ଚାରି ଲେଖି ତିନି ରହିଲା। ତାପରେ ପାଞ୍ଚ ତିନି ଆଠ, ଆଠ ଚାରି ବାର, ବାର ସାତ ଉଣେଇଶ, ଉଣେଇଶ ସାତ ଛବିଶ, ଛବିଶ ଆଉ ପାଞ୍ଚ ଏକତିରିଶ, ଏକ ଲେଖି ପୁଣି ତିନି ରହିଲା। ତାହେଲେ ଦେଖ ହଜାର ଅଙ୍କକୁ ଆମେ ମିଶାଇବା, ତିନି ଏକ ଚାରି, ଚାରି ଚାରି ଆଠ, ଆଠ ତିନି ଏଗାର। ତାହେଲେ ମୋଟ ଜମା ହେଲା ଏତିକି, ଏଇଟା ହେଲା ମୋଟ ଜମା। ତାପରେ ମୋଟ ଖର୍ଚ୍ଚକୁ ଆମେ, ତାର ମୋଟ ଉଠାଣକୁ ଆମେ ମିଶାଇବା। ତାହେଲେ ଦେଖ ଆଠ ଆଉ ପାଞ୍ଚ ତେର, ତିନି ଲେଖି ଏକ ଆସିଲା। ତାପରେ ଦେଖ ସାତ ଏକ ଆଠ, ଆଠ ନଅ ସତର, ସତର ସାତ ଚବିଶ, ହେଲା ଚାରି ଲେଖି ଦୁଇ ଆସିଲା। ତାପରେ ସାତ ଦୁଇ ନଅ, ନଅ ଏକ ଦଶ, ଦଶ ଆଠ ଅଠର, ଆଠ ଲେଖି ଏକ ଆସିଲା। ତାପରେ ଏକ ଏକ ଦୁଇ, ଦୁଇ ଚାରି, ଦୁଇ ଛଅ, ଛଅ ହଜାର ଆଠଶହ ତେୟାଳିଶ ଟଙ୍କା ତାର ଚାରି ମାସରେ ସେ ଉଠେଇଲା। ବୁଝିଲ ପିଲା, ଛଅ ହଜାର ଆଠଶହ ତେୟାଳିଶ, ଏହାକୁ ତୁମେ ଟିକେ ଲକ୍ଷ୍ୟ କର ପିଲା, ଏହାକୁ ତୁମେ ଟିକେ ଲକ୍ଷ୍ୟ କର। ଟିକେ ଲକ୍ଷ୍ୟ କର, ଏଇଟା ହେଲା, ଏଗୁଡ଼ାକ ହେଲା କେଉଁ ତାରିଖରେ, ଚାରି ମାସ ଭିତରେ କେଉଁ ତାରିଖରେ କେତେ ଟଙ୍କା ଜମା କରିଛି, ଏଇଟା ହେଲା କେଉଁ ତାରିଖରେ କେତେ ଟଙ୍କା ଉଠେଇଛି। ତାହେଲେ ମୋଟ ଜମା ହେଲା ଚାରି ମାସରେ ଏତିକି, ଆଉ ମୋଟ ଉଠାଣ ହେଲା ଏତିକି। ବୁଝିଲ, ଆମେ ପରୀକ୍ଷା କରିବା, ଦେଖ ସେ ଜମା କଲା ଏତିକି, ଉଠେଇଲା ଏତିକି, ଆଉ ଅପ୍ରିଲ ତିରିଶର ସନ୍ଧ୍ୟାବେଳକୁ ତାର ଜମା ଖାତାରେ ଏତିକି ରହିଲା। ତାହେଲେ ଏଇଟାକୁ, ଏଇଟା ଯଦି ଆମେ ବିୟୋଗ କରିଦେବା, ଏତିକି ହେଉଛି ନା ନାହିଁ ଆମେ ଦେଖିବା। ଦେଖ ଚାରିରୁ ତିନି ଗଲା ଏକ ହେଲା, ପୁଣି ଚାରିରେ ଚାରି ଶୂନ ହେଲା, ଏକରୁ ଆଠ ଯିବ ନାହିଁ, ଏଗାରରୁ ଆଠ ତିନି ହେଲା। ତାପରେ ଏଠି ଦଶରୁ ଛଅ ଚାରି ହେଲା। ବୁଝିଲ ପିଲା, ତାହେଲେ ଆମେ ପୁଣି ପ୍ରଶ୍ନର ଉତ୍ତର ଲେଖିବା। ଦେଖ ଜାନୁଆରୀ ମାସ, ଏଇ ଚାରି ମାସରେ ସେ ମୋଟ କେତେ ଟଙ୍କା ଜମା କରି ରଖିଥିଲା ଏତିକି, ମୋଟ ସେ ଏଗାର ହଜାର ଏକଶହ ଚଉରାଳିଶ ଟଙ୍କା ସେ ଜମା ରଖିଥିଲା, ଆଉ କେତେ ଟଙ୍କା ଉଠେଇଥିଲା, ଛଅ ହଜାର ଆଠଶହ ତେୟାଳିଶ ଟଙ୍କା ସେ ଉଠେଇଥିଲା। ବୁଝିଲ ପିଲା, ତାହେଲେ ପିଲା ଆମେ ଦେଖିବା ଅପ୍ରେଲ ମାସରେ ଆଉ କେତେ ଟଙ୍କା ଜମା ରଖିଥିଲେ, ତାର ଜମା ଖାତାରେ ଆଠ ହଜାର ଟଙ୍କା ହେବ। ଦେଖ ପିଲା, ଆଉ କେତେ ଟଙ୍କା ଜମା ରଖିଥିଲେ, ତାର ଅପ୍ରେଲ ମାସରେ କେତେ ଟଙ୍କା ଶେଷ ବେଳକୁ ଅଛି, ଦେଖ ଚାରି ହଜାର ତିନିଶହ ଏକ। ଏଇଟାକୁ ଯଦି ଆମେ ସେ ଆଠ ହଜାର କରିଥାନ୍ତା, ତାହେଲେ ଆଉ କେତେ ଟଙ୍କା ଜମା କରିଥାନ୍ତା,
ସେ 1778 ଟଙ୍କା ଜମା କଲା। ସେ ଆଉ କେତେ ଟଙ୍କା ଜମା କରିଥାନ୍ତା? 1778 ନାଇଁ, ହଁ ହଁ, ସେ ଆଉ କେତେ ଟଙ୍କା, ସେ ଅପ୍ରେଲ ମାସରେ ସେ 575 ଟଙ୍କା ଜମା କଲା। ଏତିକି ସେ ଆଉ 1487 ଟଙ୍କା ସେ ଜମା କରିଥିଲା। ଏଇଟା ଯାହା ବି ସେ ଜମା କରୁ, ଜମା କରିବା ପରେ ତାର 4301 ଟଙ୍କା ମାସ ଶେଷ ବେଳକୁ ରହିଲା। ତାହେଲେ 8000 ଟଙ୍କା ଯଦି ସେ ରଖିବାକୁ ଚାହିଁଥାନ୍ତା, ତାହେଲେ ସେ ଆଉ ଅଧିକ କେତେ ଜମା କରିଥାନ୍ତା? ତାହେଲେ ଆମେ 8000ରୁ 4301 ବିୟୋଗ କରିଦେବା, ବୁଝିଲ ପିଲାଏ? 8000ରୁ 4301 ଆମେ ବିୟୋଗ କରିବା। ଶୂନରୁ ଏକ ଯିବ ନାହିଁ, ଏଠୁ ଆସିଲା ଏମିତି ଆସିବ, ଏମିତି ଆସିବ, ଏମିତି ଆସିବ। ଦଶ, ଦଶରୁ ଏକ ଗଲା ନଅ, ପୁଣି ଏଠି ନଅ ରହିଲା, ନଅରୁ ଶୂନ ଗଲା ନଅ, ପୁଣି ଏଠି ନଅ ରହିଲା, ନଅରୁ ତିନି ଛଅ, ଆଉ ଏଠି ସାତ ଅଛି, ସାତରୁ ଚାରି ତିନି, ତାହେଲେ 3699 ଟଙ୍କା, ବୁଝିଲ? 3699 ଟଙ୍କା ଅପ୍ରେଲ ମାସରେ ସେ ଯଦି ଜମା ରଖିଥାନ୍ତା, ତାହେଲେ ତାର ଅପ୍ରେଲ ମାସ ଶେଷ ବେଳକୁ 8000 ଟଙ୍କା ହୋଇଥାନ୍ତା, ବୁଝିଲ ପିଲାଏ? ଏହିପରି ଭାବରେ ଏହି ପ୍ରଶ୍ନଟିକୁ ତୁମେ ଅଭ୍ୟାସ କରିବ, ତୁମ ପାଠ ବହିରେ ମଧ୍ୟ ଅଭ୍ୟାସ କରିବ ଏବଂ ଖାତାରେ ମଧ୍ୟ ଅଭ୍ୟାସ କରିବ। ଠିକ୍ ଅଛି ପିଲାଏ, ଆଜି ପାଇଁ ଏତିକି, ଆଗକୁ ପୁଣି ଆମେ ନୂଆ ପାଠ ପଢ଼ିବା। ଥ୍ୟାଙ୍କ ୟୁ।